ଯାଉ ନିଜ ମନ କଥା କହିଲେ ଯେ ବହୁତ ଖୁସି ଲାଗୁଛି। ବାସ୍ତବିକ ଏଟା ଖୁସି ଜିନିଷ। ମା ବୋଉ ମାନେ କେବଳ ଚୁଲି ସାଙ୍ଗରେ ଯୋଡ଼ି ଜୀବନ କଟିଯାଉଛି ତ ଅନ୍ତତଃ ବର୍ଷରେ 3 ଦିନ 4 ଦିନ ଲାଗି ସେମାନେ ଆନନ୍ଦ ନିଅନ୍ତୁ ଏ ଆଶା ରଖିବୁ। ଏଠି ଆଉ କିଛି ମାଙ୍କୁ ଡାକିକି ଏଇଠି ଆସିଲେ ନିଜର ଟିକେ ଅନୁଭୂତି ଟିକେ କୁହନ୍ତୁ। चंदनी तो लाल रे दरबार में चल रे कमाल चल रे दरबार में चंदनी तो लाल रे दरबार में चल रे कमाल चल रे।